କିରେ ତମେ ସବୁ କାହିଁକି ଆସିଲ? ମିଛ କହିବାକୁ କିଆଁ ଡରିବି? ତମ ବଉରାଣ ଖାଇ ମିଛ କହିବି? ଆଜ୍ଞା ଆପଣ ଗଞ୍ଜେଇ ଟାଣି ନିଶାରେ ହସିଲେ ଆଉ ସେଇ ଧୂଆଁରେ ମୋତେ ନିଶା ହେଇଗଲା, ମୁଁ ବି ହସିଲି। ୟୁରିଆ ତୁ କାହିଁକି ହସିଲୁ? ଆଜ୍ଞା ତା ହସ ଦେଖି ଟିକେ ମୁଁ ହସିଦେଲି। ଦାସ ତୁ କାହିଁ ହସିଲୁ? ଆଜ୍ଞା ଆପଣ ଯୋଉ ପଛପଟରେ ସାଉଣ୍ଡ କରି ଧୂଆଁ ଛାଡ଼ିଲେ ସେଥିରେ ମୋତେ ନିଶା ହେଇଗଲା, ମୁଁ ହସିଲି। ସେ ଆମ ସାତର ସ୍ତ୍ରୀ ବିଅଳି। ତାର ତ କିଛି ଦେଖାଯାଉନି, ତୁ ଚିହ୍ନିଲୁ କେମିତି? ନାଇଁ ଆଜ୍ଞା ତା ଅଣ୍ଟା ପାଖକୁ ମୋ ନଜର ଟିକେ ଯାଇଥିଲା ତ ମୁଁ ଚିହ୍ନି ଗଲି। ଅଣ୍ଟା ଦେଖି ଲୋକ ଚିହ୍ନି ଦଉଛୁ? ବା ଟଙ୍ଗରୁ ମୁଁ ତ ଭାବିଥିଲି ତୋର କେବଳ ବର୍ଷା ଭାଉଜ ଉପରେ ନଜର, ହେଲେ ମୁଁ ତ ଦେଖୁଛି ତୋର ତ ସବୁ ପାଇକିନାଙ୍କ ଉପରେ ନଜର ଅଛି। ଅଣ୍ଟା ଦେଖି ଲୋକ ଚିହ୍ନି ପାରୁଛୁ ଅଥଚ କୁକୁରର ଅଟକେଇ ପାରୁନୁ। ଯୋଉ ପର୍ଯ୍ୟନ୍ତ ତୁ କୁକୁରର ନ ଅଟକେଇଛୁ ବର୍ଷା ଭାଉଜ ସହିତ କଥା ହେବା ବନ୍ଦ। ଆଜ୍ଞା ବର୍ଷା ଭାଉଜ କହୁଥିଲା କୁକୁର ସିଜିନରେ କୁକୁରର ଅଟକେଇ ହୁଏ ନା ବୋଲି। ବର୍ଷା ଭାଉଜ ଉପରେ ତାହେଲେ ତୋର ଭାରି ବିଶ୍ୱାସ। ରେ ଗ୍ରୁମର, କୁକୁରର ଅଟକେଇ ହୁଏନି? ମିଛ କହିବାକୁ କିଆଁ ଡରିବି? ତମ ବଉରାଣ ଖାଇ ମିଛ କହିବି? ଆଜ୍ଞା ଜରି ସୁଧାରେ ବାନ୍ଧିଲେ ମୁଁ ଭାବୁଛି କୁକୁର ଆଉ ବାହାରିବନି। କିରେ ପଟାସ, କୁକୁରର ଅଟକେଇ ହବନି? ଆଜ୍ଞା ମତେ ଲାଗୁଛି ଢଳେଇ ପକେଇଦେଲେ ଆଉ ବାହାରିବନି କୁକୁରର। କିରେ ୟୁରିଆ, ତୋର ମତ କଣ? ଆଜ୍ଞା ମୁଁ ଭାବୁଛି ତାର ଗୋଟେ ବାଉଁଶ କିଳା ତା ନୁନି ଦେହରେ ବାଡ଼େଇ ଦେଲେ ଆଉ ବାହାରିବନି।